ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆସିଛି ପୁଣି ଆଉ ଗୋଟେ ଛୋଟିଆ ଭିଡ଼ିଓଟା ନେଇକି। ଆଉ ସେ ଭିଡ଼ିଓଟା ହେଉଛି ମୋର ଯେ ଗୋଟେ ସାଙ୍ଗ ଘରଟିକି ଯାଇଥିଲି ଆଜି। ମୁଁ ବର୍ତ୍ତମାନ ଯାଇଥିଲି କ'ଣ, ବର୍ତ୍ତମାନ ଆସିକି ଅଛି ତାଙ୍କ ଗାଁରେ। ସେ ଗାଁଟା ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ବ୍ଲକର କିଛି ବାଟ ଦୂରରେ ଗୋଟେ ନୀଳମାଧବ ଅଛି। ନୀଳମାଧବଠୁ ଅଳ୍ପ ଦୂର ବାଟରେ ଅଛି କୁଞ୍ଜବିହାରୀ ପ୍ରସାଦ ବୋଲି ଗାଁଟା। ଆଉ ସେ ଗାଁଟାକୁ ଆସିଥିଲି ସାଙ୍ଗ ଘରଟିକି ବୁଲିବା ପାଇଁ। ଏମିତି ଅକେଜନାଲି କାହିଁ ଇଚ୍ଛା ହେଲା, ସକାଳୁ ଭୋରୁ ବାହାରି ପଡ଼ିଲି। ମୁଁ କହିଲି, ଚାଲ ଯିବା, ଟିକେ ବୁଲିକି ଆସିବା। ଆଉ ବୁଲିକି ଆସିଲା ବେଳକୁ ଯେତେବେଳେ ଆସି ପହଞ୍ଚିଲି ତାଙ୍କ ଘର ପରେ, ସିଏ ତାଙ୍କ ବିଲ, ପୋଖରୀ ପୋଖରୀ ସବୁ ବୁଲିଲା ପରେ, ପୋଖରୀ ସେ ବହୁତ ବଡ଼ ମାଛ ଚାଷ କରୁଛନ୍ତି, ଯେଉଁଠି ରୋହି ମାଛ, ଭାକୁର ମାଛ ସବୁ ଚାଷ କରୁଛନ୍ତି। ତାକୁ ଦେଖିଲା ପରେ ତାପରେ ଗଲି ଆଉ ଗୋଟେ ତାଙ୍କର ଗୋଟେ ଫାର୍ମଟା କରୁଛନ୍ତି ଦେଶୀ କୁକୁଡ଼ାଟାକୁ ଦେଖିଲି, କାହିଁକିନା ନୂଆ ବର୍ଷ ଅତି ପାଖରେ। ତେଣୁ ମୁଁ ଭାବିଲି ଯାଉଛି, ଗଞ୍ଜା ଦୁଇଟା ନେବି, ନୂଆ ବର୍ଷ ଫିଷ୍ଟଟା ଭଲସେ କରିବି। ଆଉ ତାଙ୍କ ଫାର୍ମ ଭିତରକୁ ଗଲାବେଳକୁ ଦେଖିବାକୁ ଗଲି, ଦେଖିବାକୁ ପାଇଲି ଯେ ମୁଁ ବହୁତ ଗୋଟେ ପେଣ୍ଠି ଅଛନ୍ତି, ଗଞ୍ଜା ମାତ୍ର ତିନୋଟି। ଆଉ ତା ଭିତରେ ସେ କୁକୁଡ଼ାମାନଙ୍କର ତାଙ୍କ ଚାଷ ଯେଉଁ ପ୍ରଣାଳୀରେ କରୁଛନ୍ତି, ଦେଖିକି ମୋତେ ବଡ଼ ଆଶ୍ଚର୍ଯ୍ୟ ବି ଲାଗିଲା, କାହିଁକିନା ଏ ପ୍ରଣାଳୀଟା ମୁଁ କେଉଁଠି ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯେଉଁଠିକି ଅଛନ୍ତି ଆମର ଖାଣ୍ଟି ଆମର ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ତାଙ୍କ ଅଣ୍ଡା ଦିଆ ଷ୍ଟାଇଲଟା ବି ଦେଖିକି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ତ ଆସନ୍ତୁ ଯିବା, ଆପଣ ସେ ଅଣ୍ଡା ଦିଆ ଷ୍ଟାଇଲଟା ତାଙ୍କର ଦେଖିବା କେମିତି ରହନ୍ତି। ଯେମିତି ଚଢ଼େଇ ମାନେ ତାଙ୍କ ବସାରେ ଅଣ୍ଡା ଦିଅନ୍ତି, ମୁଁ ଆଜି ପ୍ରଥମ ଥର ଦେଖିଲି ଯେ କୁକୁଡ଼ାମାନେ ତାଙ୍କ ବସା ତାଙ୍କ ପାଇଁ ସ୍ୱତନ୍ତ୍ର ତିଆରି କରାଯାଇଛି। ତିଆରି କଲେ ତା ଭିତରେ ସେ ରେଗୁଲାର, ମାନେ ଯିଏ ଯେଉଁ କୁକୁଡ଼ା ସିଏ ତାଙ୍କର ସ୍ଥାନଟା ବାଛି ନେଇଯାନ୍ତି, ସେ ସେଇ ଜାଗାରେ ହିଁ ଅଣ୍ଡା ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ତାଙ୍କ ଅଣ୍ଡାଙ୍କ ଗୁଚ୍ଛ, ଯେମିତି ଲାଗିବ ସତରେ ଆପଣଙ୍କୁ ଚଢ଼େଇଟେ ଗଛ କୋଣରେ କୋରଡ଼ରେ ବସାଟା କରିକି ଅଣ୍ଡା ଦେଇଛି। ତ ଚାଲନ୍ତୁ ଯିବା। ଆଉ ତା ପୂର୍ବରୁ ଦେଖାଉଛି, ଏଇଟା ହେଉଛି ତାଙ୍କର ସେଇ ଫାର୍ମଟା। ଯେଉଁ ଫାର୍ମ ନାଁଟା ଦେଖନ୍ତୁ, ବିଶ୍ୱନାଥ ଗାଉଁଲି ଦେଶୀ କୁକୁଡ଼ା ଫାର୍ମ। ଏଠାରେ ଦେଶୀ କୁକୁଡ଼ା ଓ ଦେଶୀ ଅଣ୍ଡା ସୁଲଭ ଦରରେ ମିଳେ। ସତରେ ବି ମିଳେ। ଏଇଠି ଚାଷୀ ଭାଇ ଟିକେ ବସନ୍ତି। ଦେଖନ୍ତୁ ତାଙ୍କର ଏଇ ଫାର୍ମଟା, ଯେଉଁଟା ବିଶ୍ୱନାଥ ଗାଉଁଲି ଦେଶୀ କୁକୁଡ଼ା ଫାର୍ମ। ଆଉ ତାଙ୍କ କଣ୍ଟାକ୍ଟ ନମ୍ବରଟା ବି ଅଛି। ଯଦି ଯାହାର ବି ଦରକାର ଦେଶୀ କୁକୁଡ଼ା, ତାହେଲେ ବେଝିଝକରେ ତାଙ୍କୁ ଫୋନ୍ କରିକି ଆସନ୍ତୁ ହେରି, ଦେଶୀ କୁକୁଡ଼ା ନେଇକି ନୂଆ ବର୍ଷଟା ବହୁତ ଧୁମଧାମରେ ମନାନ୍ତୁ। ତ ଏବେ ଚାଲନ୍ତୁ, ତାଙ୍କ ଫାର୍ମ ଭିତରକୁ ନେଇକି ଯାଉଛି ସେ କୁକୁଡ଼ାମାନଙ୍କର ଅଣ୍ଡା ଦିଆ ଷ୍ଟାଇଲଟା ଦେଖେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କୁକୁଡ଼ାଟା ବସିଛି ଅଣ୍ଡା ଦେବା ପ୍ରଣାଳୀରେ। ବର୍ତ୍ତମାନ ଏଇଟା ହେଲା ତା ଘର। ସେ ଏଇ ଜାଗାରେ ହିଁ ସିଏ ତାର ଅଣ୍ଡା ଦେବ, ଆଉ କେହି ନୁହେଁ। ଦେଖନ୍ତୁ, ଉଡ଼ିକି ପଳେଇଲା ଡରି। ଏଠି ଯିଏ ଦେଇଛି ପାଞ୍ଚଟି ଅଣ୍ଡା। ତ ଆଉ କୁକୁଡ଼ା ଦେଖି ଆଉ କିଏ କୋଉଠି ବସିଛନ୍ତି ନା ନାହିଁ। ହଁ, ଏଠି ଯିଏ ଯାହା ଅଣ୍ଡା ଦେବା ସ୍ଥାନରେ ବସି ପଡ଼ିଲେଣି, କାହିଁକିନା ଏମାନେ ଅଣ୍ଡା ଦେବା ସହିତ ଏ ଅଣ୍ଡାକୁ ସେ ବିକ୍ରି କରିବା ସହିତ ଛାଡ଼ନ୍ତି ତାଙ୍କ ଛୁଆ ପାଇଁ, ଯେଉଁଟାକି ସେମାନେ ଗୋଟେ କହନ୍ତିନି ଓଡ଼ିଆରେ, ଆଗରୁ ଆମେ ପିଲାବେଳେ ଶୁଣିଛୁ, କୁଡ଼ିକି ଯାଆନ୍ତି କୁକୁଡ଼ାମାନେ। ତ କୁଡ଼ିକି ଗଲେ ସେମାନେ ଛୁଆ ହିଁ କରିବେ, କାହିଁକିନା 21 ଦିନ ସେ ଅଣ୍ଡାକୁ ଉଷୁମ ଦେଲା ପରେ ତାଙ୍କ ସେ ଅଣ୍ଡା ଭିତରୁ ତାଙ୍କ କୁନି କୁନି ଛୁଆମାନେ ବାହାରିବେ। ଦେଖନ୍ତୁ, ଇଏ ସବୁ ଜାଗାରେ ଅଣ୍ଡା। ମୁଁ କିଛି ସମୟ ପୂର୍ବରୁ ଗଣିଥିଲି, କେଉଁ କେଉଁ ବସାରେ 20ଟା ଅଣ୍ଡା, ଯେଉଁ ସରି, 20ଟା କହୁଛି, 12ଟା ଅଣ୍ଡା, କେଉଁଥିରେ 10ଟା, କେଉଁଥିରେ 8ଟା, କେଉଁଥିରେ 11ଟା, ଏମିତି ସବୁ ଅଛି। ତ ଆପଣଙ୍କୁ ତ ଦେଖେଇଲି। ତ ଆପଣଙ୍କୁ ଏ ଭିଡ଼ିଓଟି ଦେଖି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଦେଖନ୍ତୁ। କିଛି ସମୟ ପୂର୍ବରୁ ଏଇ ବସାଟାକୁ ଦେଖେଇଲା ପୂର୍ବରୁ ଯେଉଁ କୁକୁଡ଼ାଟି ଉଡ଼ି ଯାଇଥିଲା, ସିଏ ପୁଣି ଉଡ଼ିକି ଆସିକି ବସିଲାଣି। ଅଣ୍ଡା ଦେବା ଟାଇମ୍ ତାର ହେଇଗଲା, କାରଣ ତାଙ୍କ ଅଣ୍ଡା ଦେବା ଟାଇମ୍ଟା ହେଲେ ନା ସେ ଜମା ସମ୍ଭାଳି ହେବେନି। ସେ ଯେଉଁଠି ହେଲେ ସେଠି ବସି ପଡ଼ିବେ, ଅଣ୍ଡା ଦେଇଦେବେ। ଆଉ ଆପଣଙ୍କୁ ତ ଏ ଭିଡ଼ିଓଟା ଦେଖେଇଲି। ତ ଏ ଭିଡ଼ିଓଟା ଦେଖିକି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଜ୍ଞା। ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।